ମାସ୍ ହେଇଯିବ ଏକ ମାସ ହବ ଶିକ୍ଷକ ଯେଉଁ 194 ସ୍ପେଶିଆଲ ସେମାନେ ଏବେ ବି ରାଜରାସ୍ତାରେ ଆପଣମାନେ କେଉଁଠି ନା କେଉଁଠି ତାଙ୍କ ମନରେ ଟିକେ ସାହସ ଦେଉଛନ୍ତି ଓସ୍ତା ସଂଘ ତରଫରୁ ଆପଣମାନେ ଆସି ଏକତ୍ରିତ ହେଉଛନ୍ତି ପହଞ୍ଚୁଛନ୍ତି ତାଙ୍କ ମନୋବଳ ଟିକେ ଦୃଢ଼ କରୁଛନ୍ତି କିନ୍ତୁ ସରକାର ଚୁପ୍ ସରକାର ତାଙ୍କ ଜାଗାରେ ଶିକ୍ଷକ ତାଙ୍କ ଜାଗାରେ କ'ଣ କହିବେ ଟିକେ କରୁଛନ୍ତି ଅକ୍ଷୟ କୁମାର ମିଶ୍ର ସଭାପତି ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ ଅଷ୍ଟା ପାଖାପାଖି ଏକ ମାସ ହୋଇଗଲା ଶିକ୍ଷକ ଶିକ୍ଷୟିତ୍ରୀମାନେ ହଜାର ହଜାର ଶିକ୍ଷକ ଶିକ୍ଷୟିତ୍ରୀମାନେ ରାଜରାସ୍ତାରେ ଏପଟେ ସରକାର ବିଜୁବାବୁଙ୍କର ସ୍ୱପ୍ନକୁ ପାଳନ କରିବା ପାଇଁ ବିଜୁବାବୁଙ୍କର ସ୍ୱପ୍ନକୁ ପୂରଣ କରିବା ପାଇଁ ପଞ୍ଚାୟତରାଜ ଦିବସ ନାଁରେ ଆଡ଼ମ୍ବରପୂର୍ଣ୍ଣ ଭାବରେ ବିଜୁ ଜୟନ୍ତୀ ପାଳନ କରୁଛନ୍ତି ନିଶ୍ଚିତ ବିଜୁବାବୁ ଜଣେ ଅସ୍ମିତା ଲୋକପ୍ରିୟ ନେତା ଥିଲେ ଏହାକୁ ଅସ୍ୱୀକାର କରାଯାଇପାରେନି କାହିଁକିନା ସିଏ ଯାହା ଦେଖୁଥିଲେ ସିଏ ଯାହା ଭାବୁଥିଲେ ଯାହା ଚିନ୍ତା କରୁଥିଲେ ତାହା ହିଁ କରୁଥିଲେ ଯାହା କହୁଥିଲେ ତାହା ହିଁ କରୁଥିଲେ ସେଇଥିପାଇଁ ତ ସେ ଭାବିଥିଲେ ବୁଝିଥିଲେ ଯେ ଓଡ଼ିଶାରେ ଯଦି ଶିକ୍ଷକମାନଙ୍କ ଭିତରେ ବୈଷମ୍ୟ ହଟାଇବାକୁ ହେବ ତାହେଲେ ସମସ୍ତ ବିଦ୍ୟାଳୟକୁ ସରକାରୀକରଣ କରିବା ଆବଶ୍ୟକ ତେଣୁ ଗୋଟିଏ ଦିନରେ ସେ 3012 ବିଦ୍ୟାଳୟକୁ ସରକାରୀକରଣ ଘୋଷଣା କରିଥିଲେ ଏବଂ ଠିକ୍ ସେହି ବର୍ଷ ଯେତେ ବିଦ୍ୟାଳୟ ଯୋଗ୍ୟ ବିବେଚିତ ହୋଇଥିଲା ସମସ୍ତ ବିଦ୍ୟାଳୟକୁ ଖାଲି ସରକାରୀ ଖାଲି ଉଚ୍ଚ ମାଧ୍ୟମିକ ମାଧ୍ୟମିକ ବିଦ୍ୟାଳୟ ନୁହେଁ ଏପରିକି ନିମ୍ନ ମାଧ୍ୟମିକ ବିଦ୍ୟାଳୟ ବି ଯେଉଁମାନେ ସବୁ ଯୋଗ୍ୟ ବିବେଚିତ ହୋଇଥିଲେ ସେ ସମସ୍ତଙ୍କ ବିଦ୍ୟାଳୟକୁ ସେହି ବର୍ଷ ସେ ଅନୁଦାନ ଦେଇଥିଲେ ଇଏ କୁଆଡ଼େ 25 ବର୍ଷ ଧରିକି ତାଙ୍କରି ନାଁରେ ଯେଉଁ ରାଜନୈତିକ ଦଳଟା ହେଇଛି ସେ ରାଜନୈତିକ ଦଳଟା ସରକାର କରୁଛି ତାଙ୍କର ସୁତ ତାଙ୍କର ପୁତ୍ର 25 ବର୍ଷ ଧରିକି ସରକାର ଚଳାଇଛନ୍ତି ଓଡ଼ିଶାକୁ ଶାସନ କରୁଛନ୍ତି ବିଜୁବାବୁଙ୍କର ସ୍ୱପ୍ନଟା ତାହେଲେ କୁଆଡ଼େ ଗଲା ମୁଁ ଏଇ କଥାଟା ପଚାରିବାକୁ ଚାହୁଁଛି ଯେ ଆଜି ବିଜୁବାବୁ ଯେଉଁ ସ୍ୱପ୍ନ ଦେଖିଥିଲେ ବିଜୁବାବୁ କହୁଥିଲେ ଯେ ମୋ ଓଡ଼ିଶାର ସମସ୍ତ ଛାତ୍ରଛାତ୍ରୀ ସରକାରୀ ବିଦ୍ୟାଳୟରେ ପଢ଼ିବେ ମୋ ବିଦ୍ୟାଳୟରେ ଯେଉଁ ଶିକ୍ଷକ ମୋ ଓଡ଼ିଶାରେ ଯେଉଁ ବିଦ୍ୟାଳୟ ସବୁ ଖୋଲିଛି ସେ ବିଦ୍ୟାଳୟ ଯୋଗ୍ୟ ବିବେଚିତ ହେବା ମାତ୍ରେ ତାଙ୍କୁ ଅନୁଦାନ ଦିଆଯିବ ଏଇ ଯେଉଁ ସ୍ୱପ୍ନ ଦେଖିଥିଲେ ଇ ସ୍ୱପ୍ନଟା କୁଆଡ଼େ ଗଲା ଯଦି ବିଜୁବାବୁଙ୍କର ସ୍ୱପ୍ନକୁ ଇଏ 25 ବର୍ଷ ଧରିକି ପାଳନ କରୁଛନ୍ତି ସାକାର କରିବା ପାଇଁ ଚାହୁଁଛନ୍ତି ମୁଁ ଏଇ କଥାରେ ପ୍ରଶ୍ନ ପଚାରିବାକୁ ଚାହୁଁଛି ତେଣୁ ଯଦି ପ୍ରକୃତରେ ତାଙ୍କର ଆନ୍ତରିକତା ଅଛି ଗୋଟେ ଓଡ଼ିଶାର ସରକାରୀ ଶିକ୍ଷା ବ୍ୟବସ୍ଥାକୁ ବଞ୍ଚାଇ ରଖିବା ପାଇଁ ଯଦି ଆବଶ୍ୟକତା ଅଛି ଆନ୍ତରିକତା ଅଛି ତାହେଲେ ମୁଁ କହିବି ଯୋଗ୍ୟ ବିବେଚିତ ବିଦ୍ୟାଳୟଗୁଡ଼ିକୁ ତୁରନ୍ତ ଅନୁଦାନ ଦିଅନ୍ତୁ ଆଉ ଖେଳ ଖେଳନ୍ତୁନି ଅସହ୍ୟ ହେଲାଣି ଗୋଟେ ଶିକ୍ଷକ ଶିକ୍ଷୟିତ୍ରୀ ହଜାର ହଜାର ଶିକ୍ଷକ ଶିକ୍ଷୟିତ୍ରୀ ମୁଁ ତ ବିଶ୍ୱାସ କରିପାରୁନି ଗୋଟେ ବିଚିତ୍ର ସରକାର ନା କ'ଣ ମୁଁ ବି ଜାଣିପାରୁନି ଗୋଟେ 30 ଦିନ ଧରିକି ଗୋଟେ ସରକାର ଯେ 30 ଦିନ ଧରିକି ଯେଉଁ ସରକାରଟା କୁମ୍ଭକର୍ଣ୍ଣ ନିତ୍ରାରେ ଶୋଇଛି ହଜାର ହଜାର ଶିକ୍ଷକ ଶିକ୍ଷୟିତ୍ରୀ ଶ୍ରେଣୀକକ୍ଷ ଛାଡ଼ିକି ରାଜରାସ୍ତାରେ ପଡ଼ିଛନ୍ତି ତେଣୁ ଦେଖାଯାଉନି ପାଖରେ ତ ସେ ସଚିବାଳୟ ନିକଟରେ ତ ଆମେ ବସିଛୁ ପ୍ରତିଦିନ ତ ସରକାରୀ ଗାଡ଼ି ଯାଉଛି ବିଭିନ୍ନ ଅଫିସରମାନଙ୍କର ଗାଡ଼ି ଯାଉଛି ସେ ସମସ୍ତେ ତ ଦେଖୁଛନ୍ତି ହଜାର ହଜାର ଶିକ୍ଷକ ଶିକ୍ଷୟିତ୍ରୀ ଧାରଣାରେ ରହିଛନ୍ତି ଅହରାତ୍ର ଧାରଣାରେ ରହିଛନ୍ତି କାହିଁକି ଏକଥା ହେଇପାରୁନି କ'ଣ ପାଇଁ ଏକଥା ପୂରଣ ହେଇପାରୁନି କମିଟି ଆଳରେ କେତେବେଳେ ଆନ୍ତଃମନ୍ତ୍ରୀସ୍ତରୀୟ କମିଟି କେତେବେଳେ ଉଚ୍ଚସ୍ତରୀୟ କମିଟି ଏ କମିଟି ଫମିଟି କଥା ମୁଁ ବୁଝେ ନା କିଛି ଆମେ ସଂଗଠନ ଏକଥା କମିଟି କଥାରେ ବୁଝିବାକୁ ଚାହୁଁନା ଆମେ ଚାହୁଁ ଯାହା ଅଛି ସରକାରଙ୍କର ନିୟମ ସରକାରୀ ନିୟମ ଅନୁଯାୟୀ ସରକାର ଅନୁଦାନ ଦିଅନ୍ତୁ ଏମାନେ ସମସ୍ତେ ଯୋଗ୍ୟ ବିବେଚିତ ହୋଇଛନ୍ତି ସରକାରଙ୍କର ଆଇନ ଅଛି ଗୋଟେ ବିଦ୍ୟାଳୟ 4 ବର୍ଷ ନିଜ ଅଧୀନରେ ପରୀକ୍ଷା ଦେଲା ପରେ ସିଏ ଅନୁଦାନ ପାଇବାକୁ ଯୋଗ୍ୟ ପଞ୍ଚାୟତରେ ଯଦି ଗୋଟିଏ ମାତ୍ର ବିଦ୍ୟାଳୟ ହୋଇଥାଏ ସେ ଥରେ ଯଦି ପରୀକ୍ଷା ଦିଏ ତାହେଲେ ସେ ଅନୁଦାନ ପାଇବାକୁ ଯୋଗ୍ୟ ଏ ସମସ୍ତ ବିଦ୍ୟାଳୟ 4 ଥର ନୁହଁ ଏମାନେ 20 ଥର ପରୀକ୍ଷା ଦେଲେନି ନାହିଁ ଏ 20 ଥର ପରୀକ୍ଷା ଦେଇସାରିଲା ପରେ ବି ଏମାନଙ୍କୁ ଅନୁଦାନ ଦିଆଯାଇପାରୁନି ଏଇଟା କେଉଁଠି କେଉଁ ଅମଲାତନ୍ତ୍ରିକ ଚକ୍ରାନ୍ତ ଏହା ମୁଁ ଏ କଥା ପଚାରିବାକୁ ଚାହୁଁଛି ତେଣୁ ଅନୁରୋଧ କରୁଛି ଯେ ସରକାର ତୁରନ୍ତ ଏଇ କଥାରୁ ଓହରି ଆସିକି ଏମାନଙ୍କୁ ଅନୁଦାନ ଦିଅନ୍ତୁ ଯେଉଁ ବିଦ୍ୟାଳୟରୁ ଶିକ୍ଷକମାନେ ଅବସର ନେଉଛନ୍ତି ଯେଉଁମାନେ 2608 ବିଦ୍ୟାଳୟ ବିଶେଷ କରି ଯେଉଁମାନେ 30 ବର୍ଷ ଚାକିରି କଲା ପରେ 35 ବର୍ଷ ଚାକିରି କଲା ପରେ ଅବସର ନେଇକି ରିକ୍ତ ହସ୍ତରେ ଫେରୁଛନ୍ତି ତାଙ୍କ ପାଇଁ ପେନ୍ସନ୍ ନାହିଁ ତାଙ୍କ ପାଇଁ ଅବସରକାଳୀନ ସୁବିଧା ସୁଯୋଗ ନାହିଁ ତାକୁ ତୁରନ୍ତ ଲାଗୁ କରନ୍ତୁ 1981 ରୁଲ୍ ଅନୁଯାୟୀ ମାନ୍ୟବର ଉଚ୍ଚ ନ୍ୟାୟାଳୟର ନିର୍ଦ୍ଦେଶକୁ ପାଳନ କରିକି ମାନ୍ୟବର ଉଚ୍ଚ ନ୍ୟାୟାଳୟ ନିର୍ଦ୍ଦେଶ ଦେଇଛନ୍ତି ଯେ ଏମାନେ ପେନ୍ସନ୍ ପାଇବା ଯୋଗ୍ୟ ତାକୁ ପାଳନ କରିକି ତାକୁ ମାନିକି ଇଏ ଶୀଘ୍ର ଅବସରକାଳୀନ ସୁବିଧା ସହିତ ପେନ୍ସନ୍ ଲାଗୁ କରନ୍ତୁ କୌଣସି ଚକ୍ରାନ୍ତ ଆମେ ଶୁଣିବୁନି କୌଣସି ଚକ୍ରାନ୍ତ ଆମେ ମାନିବୁନି ପେନ୍ସନ୍ ପାଇଁ ଯଦି କିଛି ଚକ୍ରାନ୍ତ କରୁଥାନ୍ତି ତାହା ବି ଆମେ ଗ୍ରହଣ କରିବୁନି
तेणु खोलाखोली भाव में कहूँ 1981 रूल अनुजाई एम को पेनसन दि जाऊ अति आवश्यक पड़ी वर्तमान जे यही जो शिक्षक शिक्षयित्री मैंने जो मैंने आज अवसर ने 20 वर्ष मागणा रे खटुचंती खाली शिक्षक शिक्षयित्री नुहे समग्र ओडिशा रे जो मैंने कर्मचारी अच्छा से मैंने आउटसोर्स रु आसिकी खटुचंती नहले चुक्तिभित्तिक भाव में 8 वर्ष 10 वर्ष धरिकी मागणा रे खटुचंती नहले कम दर मैंने खटुचंती तेणु जतेबेले तेणु पाखापाखी राज्य में समस्त अवसर वयस सीमा 60-62 को वृद्धि हलानी ए राज्य में कहीं हेनी यह कौन अजुक्तिकर जदि तुम 20 वर्ष मागणा रे खटौच शिक्षकटा को जदि 8 वर्ष 10 वर्ष धरिकी आउटसोर्स रु आणिकी कर्मचारी मान खटौच कम दरबार खटौच तेल 60-62 करवा कौन जुक्ति नुह कि तेणु तुरंत ता घोषणा करतु अवसर वयस सीमा 60-62 वर्ष को नियंतु यही समस्त दाबी जदि पालन न हो ताले आगामी दिन में भयंकर हम आम निश्चित भाव में आपण मध्यम कहबू यार चरम निष्पत्ति नबू और चरम निष्पत्ति घोषणा करूँ जदि से चरम निष्पत्ति को रक्षा करने को चाहती से चरम निष्पत्ति ओहर को चाहती सरकार संवेदनशील हूँ समस्त दाबी को पूरण करतु एवं निर्वाचन आसलानी आउ खेल नुह आउ खेल न करी ये दाबी पूरण कले शिक्षक मैंने घर को जब गुणगान करेंगे सरकार को आशीर्वाद करेंगे ना जमीती भाई भौनी माने आज दीर्घ दिन धरिकी आखिर लुह गड़ौंट से आखि कांदुंट बुकुफटा चित्कार ये समस्त कथा एक अभिशाप रूप से सरकार को ऊपर पड़ो ये जत्नवान हूँ।